ଯେଉଁ କଥାଟି ଉଠୁଛି, ଦୁର୍ଘଟଣାସ୍ଥଳରୁ ଇନ୍ସପେକ୍ଟର ଆଉ ଡ୍ରାଇଭର ଖସି ପଳାଇଥିଲେ, କିଛି ଗଣମାଧ୍ୟମରେ ବାହାରୁଛି ଖସି ପଳାଇଥିଲେ, କାଳେ ପ୍ରେମ ସମ୍ପର୍କ ଜଣାପଡ଼ିବ, ଗାଡ଼ି ଚଲାଇଲା ବେଳେ କ'ଣ ଗାଡ଼ି ଭିତରେ ସବୁ ପ୍ରେମ ହୁଅନ୍ତି, ଗାଡ଼ି ଭିତରେ ପ୍ରେମ କରାଯାଏ, କ'ଣ କୁଣ୍ଡା କୁଣ୍ଡି ହେଇକି ଗାଡ଼ି ଚଲାଉଥିଲୁ, ଏ ଯେଉଁ ଗଣମାଧ୍ୟମରେ କିଛିଟା ବାହାରୁଛି, ସକାଳୁ ମଦ ପିଇଥିଲେ କି, ଯେଉଁ ଗଣମାଧ୍ୟମରେ ବାହାର କରୁଛନ୍ତି ସକାଳୁ ମଦ ପିଇଥିଲେ କି, ତା'ମାନେ ସେ ମଦ ପିଇକି ମର୍ଣ୍ଣିଂରେ ଗାଡ଼ି ଚଲାନ୍ତି, ସେଇଟା ଆମର ଅଭ୍ୟାସ ନାହିଁ, ମଦ ପିଇକି ଆମେ ଗାଡ଼ି ଚଲାଇବା। ମାନନୀୟ କୋର୍ଟଙ୍କ ଯାହା ବି ଦଣ୍ଡବିଧାନ କରାଯାଇଛି ମୋବାଇଲରେ ଅଛି, ଏବଂ ସେ ଆକ୍ସିଡେଣ୍ଟ ସ୍ଥଳରେ ଯେଉଁ ଲୋକମାନେ ବି ମୃତ୍ୟୁବରଣ କରିଛନ୍ତି, ଯେହେତୁ ମୋର ଦେହ ଟିକେ ଅସୁସ୍ଥ ଅଛି, ମ୍ୟାଡ଼ାମଙ୍କର ଅସୁସ୍ଥ ଅଛି, ତ ଆମେ ସେ ଲୋକମାନଙ୍କ ପାଖକୁ ଯିବୁ, ସାହାଯ୍ୟର ହାତ ବଢ଼େଇବୁ, ଯଦି ସେମାନଙ୍କର ଛୋଟ ଛୋଟ ପିଲା କିଛି ଅଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କେମିତି ପାଠ ପଢ଼ିପାରିବେ, ତାକୁ ନିଶ୍ଚୟ ଆମେ ସାହାଯ୍ୟର ହାତ ବଢ଼େଇବୁ। ହଁ, ମୁଁ ଦେଖୁଛି ଆକ୍ସିଡେଣ୍ଟଟା ଗୋଟେ କେସ୍ ତାକୁ ନ ନେଇକି ଗୋଟେ ଫ୍ୟାମିଲି କେସ୍କୁ ଯାଉଛନ୍ତି ବହୁତ ଗଣମାଧ୍ୟମ, ଯେ ସ୍ନିଗ୍ଧା ରାଣୀ ସହିତ ଅଜୟ ଜେଠିଙ୍କର ପ୍ରେମ କାହାଣୀ, ବଢ଼ିଆ ଗୋଟେ ବଢ଼ିଆ ଷ୍ଟୋରି ଗୋଟେ ଆପଣ କରୁଛନ୍ତି, ଏଇଟା ମୋତେ ଭାରି ଦୁଃଖ ଦେଉଛି, ଏବଂ ତାଙ୍କ ସ୍ୱାମୀ ଗୋଟେ ଆଲିଗେସନ୍ କରୁଛନ୍ତି ପ୍ରେମ ସମ୍ପର୍କ ଅଛି, ପ୍ରୁଫ୍ କରନ୍ତୁ, ବାଚୁଳାମି ଭଳିଆ କହିଲେ ହେବନି, ମୁଣ୍ଡରେ ତ ଚୁଟି ନାହିଁ, ସେ ପୁଣି ମାନେ ଚନ୍ଦ୍ରା ମୁଣ୍ଡିଆ, ସେ ତ ଆହୁରି ତାଙ୍କ ମୁଣ୍ଡରେ ବୁଦ୍ଧି ବି ପୁରା ନଷ୍ଟ ହୋଇଗଲାଣି, ମାନେ ସେ ଗୋଟେ କ'ଣ କହିଲେ ପାଗଳାମି ହୋଇଯାଉଛନ୍ତି, ସ୍ତ୍ରୀକୁ ନିଜ ଆଡ଼ୁ ଡିଭୋର୍ସ ଦେଇଛନ୍ତି, ରାଉରକେଲାରେ କେସ୍ ଫାଇଲ୍ ହେଇଛି, ଆଉ ତାଙ୍କ ସ୍ତ୍ରୀ ସହିତ କିଏ ରହିଲା କିଏ ବୁଲିଲା, ତାଙ୍କର ଏତେ ମୁଣ୍ଡ କାହିଁ ବିନ୍ଧୁଛି ମୁଁ ବି ବୁଝିପାରୁନି, ଆଉ ଯେଉଁ କହୁଛନ୍ତି ତାଙ୍କ ସ୍ତ୍ରୀ ସାଙ୍ଗରେ କିଏ ରହୁଛନ୍ତି, ବନ୍ଧୁ ଜଣେ ରହୁଛନ୍ତି, କିଏ ବନ୍ଧୁଟେ କିଏ କାହାକୁ ନେବ, କୁଆଡ଼େ କାହାକୁ କେତେବେଳେ ହେଲ୍ପ କରିବେ, ଆପଣ କରୁନାହାନ୍ତି କି, କିଏ କାହାକୁ ହେଲ୍ପ କରୁନାହାନ୍ତି ବନ୍ଧୁ ହିସାବରେ, ତ ଏଥିରେ ତ କିଛି ଭୁଲ ନାହିଁ। ଆଉ ତାଙ୍କର ସ୍ୱାମୀ ଯେଉଁ କହୁଛନ୍ତି ଗୋଟେ ଅପରାଧୀ ପାଖରେ, ସିଏ ଭୟଭୀତ ଅଛନ୍ତି, ଆଉ ତାଙ୍କ ସ୍ତ୍ରୀ ଗୋଟେ ଅପରାଧୀ ପାଖରେ ରହୁଛନ୍ତି, ଗୋଟେ କ୍ରିମିନାଲ୍ ପାଖରେ ରହୁଛନ୍ତି, ମୁଁ କେମିତି ରୂପରେ କ୍ରିମିନାଲ୍ ହେଲି ସେ ପ୍ରୁଫ୍ କରିବେ। ଡ୍ରାଇଭର କହିଲେ କେମିତି ହବ, ଦେଖନ୍ତୁ ବନ୍ଧୁ ହିସାବରେ ଗାଡ଼ି ଚଲାଇବାଟା ଡ୍ରାଇଭର କ'ଣ, ସେମିତି କିଛି ତ ଡ୍ରାଇଭର ନାହିଁ ଯେ ମୁଁ କନଷ୍ଟାଣ୍ଟରେ ଅସୁବିଧା, ଗୋଟେ ଫ୍ୟାମିଲିରେ ହେଲା ପରେ, ଗୋଟେ ଯେତେବେଳେ ବ୍ୟକ୍ତିଗତ ଜୀବନରେ ଗୋଟେ ବନ୍ଧୁ ହେଲା ପରେ, ଗୋଟେ ପାରିବାରିକର ମିଶା ହେଲା, ତ ପାରିବାରିକ କେତେବେଳେ ସାହାଯ୍ୟ ସହଯୋଗ ସମସ୍ତଙ୍କୁ କରାଯାଏ। ମୁଁ ବି ଯାଇଥିଲି ମୋର ପୁରୀରେ କାମରେ, ମୋ ପ୍ରଫେସନାଲ୍ କାମରେ, ସିଏ ବି ଯାଇଥିଲେ ପୁରୀ ଡ୍ୟୁଟିରେ, ମୋତେ ଛାଡ଼ିଦେବାର ଅଛି, ମୋତେ ଛାଡ଼ିଦେଇକି ପୁଣି ମୋତେ ଭୁବନେଶ୍ୱର ଯିବାର ଅଛି, ଯାହାର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଖରେ ଟ୍ରେନ୍ ଟିକେଟ୍ ଅଛି, ମୁଁ ତାଙ୍କୁ ଛାଡ଼ି ଦେଇକି ଯିବାର ଥିଲା, ମୋର କିଛି ସେଠି ରହିବାର କିଛି ମୋର ଉଦ୍ଦେଶ୍ୟ ନଥିଲା କି ନାହିଁ, ମୋର ମାନେ ତାଙ୍କ ସହିତ ପ୍ରେମ ସମ୍ପର୍କ କରିକି ମୁଁ କୁଆଡ଼େ ରହିବି ତାଙ୍କ ସାଙ୍ଗରେ, ସେ ଜିନିଷ ମୋର କିଛି ଉଦ୍ଦେଶ୍ୟ ନଥିଲା। ଆପଣ ଦେଖନ୍ତୁ ଏ ଟିକେଟ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଦିନ ଆକ୍ସିଡେଣ୍ଟ ହେଲା ତାର ପର ମାନେ ସେଇଦିନ ମୋତେ ବାହାରିବାର ଥିଲା, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ସଣ୍ଡେ ଯେଉଁ ହେଲା 26 ତାରିଖ ଦିନ ମୋତେ ବଲାଙ୍ଗୀରପୁର ମୋତେ ମୋତେ ଇଏ ଯିବାର ଥିଲା ମୋତେ ସେଦିନ, ବୁଝିପାରିଲେ ତ, କିନ୍ତୁ କଥା ହେଉଛି ତାଙ୍କ ସ୍ୱାମୀ ଯେଉଁଭଳି ଗୋଟେ ଆଲିଗେସନ୍ ଆଣୁଛନ୍ତି, ତାଙ୍କର ହେଉଛି ଗୋଟେ ମୂର୍ଖାମୀ, ଗୋଟେ କ୍ରିମିନାଲ୍ ମୋ ଉପରେ ଯେଉଁଭଳିଆ କ୍ରିମିନାଲ୍, ସେ ନିଜେ ଗୋଟେ କ୍ରିମିନାଲ୍, ତାଙ୍କ ନାଁରେ ବହୁତ ଥାନାରେ କେସ୍ ଅଛି, ତାଙ୍କ ସ୍ତ୍ରୀ ତାଙ୍କ ନାଁରେ କ୍ରିମିନାଲ୍ ଡିଭି କେସ୍ କରିଛନ୍ତି ରଘୁନାଥପଲ୍ଲୀ ଥାନାରେ, ରାଉରକେଲାରେ ଆପଣ ଯାଇକି ଖୋଜିବେ, କିଛି ଦିନ ତଳେ କିଛି ବର୍ଷ ତଳେ ସିଏ ଆଉ ତାଙ୍କର କିଏ ଗୋଟେ ଭାଇ, ମୁଁ ଶୁଣୁଥିଲି ଓଏସ୍ ନା କ'ଣ ମୁଁ ଜାଣିନି, ଗୋଟେ ପେପର ଫେପରରେ ବାହାରିଥିଲା, ସେ ବି କେଉଁ ଝିଅ ସାଙ୍ଗରେ ଗୋଟେ ଲଟର ପଟର ହେଉଥିଲେ ଝାରସୁଗୁଡ଼ାରେ, ତାଙ୍କର ଭାଉଜ ଆସିକି ଧରିଥିଲେ, ସେଇଟା ଗୋଟେ କେସ୍ ବି ହେଇଛି, ତ କ୍ରିମିନାଲ୍ କିଏ, ମୁଁ ନା ସିଏ, ମୋର କେଉଁ ଝିଅମାନଙ୍କ ସହିତ ସମ୍ପର୍କ ଅଛି ବାହାର କରନ୍ତୁ, ମୁଁ କେଉଁଠି ରେପ୍ କରିଛି ମର୍ଡ଼ର କରିଛି କ'ଣ କରିଛି ବାହାର କରନ୍ତୁ, ମୋ ଉପରକୁ ଆଙ୍ଗୁଠି ଉଠାଇ ଅଜୟ ଜେଠୀ ଗୋଟେ କ୍ରିମିନାଲ୍, ଆଉ ତାକୁ ମିଡ଼ିଆ ଗୋଟେ ଟିଆର୍ପି ବଢ଼ିବା ପାଇଁ ଯେଉଁଭଳି ନ୍ୟୁଜ୍ କରିଛନ୍ତି, ତାକୁ ବନ୍ଦ କରାଯାଉ, ଅଦରୱାଇଜ୍ ମୁଁ କାଲି ସେ ସୁରେଶ ବାଗ୍ ନାଁରେ ଡିଫାମେସନ୍ କରିବି, ଆଉ ଯେକୌଣସି ଚ୍ୟାନେଲ୍ ମୋ ନାଁରେ ମୋତେ ଅପରାଧୀ ସଜେଇଛନ୍ତି, ତାଙ୍କର ଯଦି ମୋତେ ରିପ୍ଲାଏ କିଛି ଦିଆ ନଯାଏ, ମୁଁ କାଲିଠାରୁ କହୁଛି, ଆଜି ବି କହୁଛି, ଆପଣ ଚ୍ୟାନେଲ୍ରେ ଆପଣଙ୍କୁ ବି କହୁଛି, ଆପଣମାନେ ମୋ ତାଇ ମୋ ବିରୁଦ୍ଧରେ ଯେଉଁଭଳିଆ ନ୍ୟୁଜ୍ କରିଛନ୍ତି, ତାକୁ ଯଦି ପୁନରାବୃତ୍ତି କରିବେ, ଏହାର ଯଦି ଆପଣ ମୋତେ ଭୁଲ ମଗା ନଯାଏ, ମୁଁ ନିହାତି ଭାବେ ଆପଣମାନଙ୍କ ନାଁରେ ମୁଁ ଡିଫାମେସନ୍ କରି ସୁଟ୍ କରିବି। ସମ୍ପର୍କ ମାନେ ବନ୍ଧୁର ସମ୍ପର୍କ ରହିବନି କି, କ'ଣ ଅସୁବିଧା ହେଲା ବନ୍ଧୁର ସମ୍ପର୍କ ରହିବ, ଭଲ ବନ୍ଧୁ ଅଛି, ଆପଣ ଯେଉଁ କହିବେ ଯେଉଁ ପ୍ରେମ ସମ୍ପର୍କ, ତା ଡିଭୋର୍ସ ହେଲା ପରେ ସିଏ କେଉଁଠି ବାହା ହେବ, ମୁଁ ତାକୁ ବାହା ହେବି କି ରଖିବି, ସେଇଟା ମୋ ପର୍ସନାଲ୍ ମ୍ୟାଟର, ସେଇଟା ଆପଣଙ୍କ ମ୍ୟାଟର ନୁହେଁ, ସେ ସୁରେଶ ବାଗର ମ୍ୟାଟର ନୁହେଁ, କିଏ କାହାକୁ ରଖିବ ଛାଡ଼ିବ ସେଇଟା ମାନେ ମାନେ ପର୍ସନାଲ୍ ମ୍ୟାଟର, ସେଇଟା ପରେ ଚିନ୍ତା କରାଯିବ, ଏଇଟା ଏବେକାର ମ୍ୟାଟର ନୁହେଁ, ପ୍ରେମ ସମ୍ପର୍କ, କିଏ କାହାକୁ ପ୍ରେମ କରୁନାହାନ୍ତି, ରାଧାକୃଷ୍ଣ ପ୍ରେମ କରୁନଥିଲେ, ପ୍ରେମ କରିବା ପାଇଁ କ'ଣ କ'ଣ କିଏ କାହାକୁ ମନା କରିବ, ସିଏ କହିଦେଲା ପ୍ରେମ ସମ୍ପର୍କ ଅଛି, ପ୍ରମାଣ କରିବ, ମୁଁ ତାକୁ ବାହା ହେଇଛି, ସିଏ ଗୋଟେ କେସ୍ କରିଛନ୍ତି ସୁନ୍ଦରଗଡ଼ ଥାନାରେ 494 ଲଗେଇଛନ୍ତି, ତା'ମାନେ ମୁଁ ସ୍ନିଗ୍ଧାରାଣୀ ସୁନାକୁ ମୁଁ ବିବାହ କରିଛି, ତାଙ୍କ ପାଖରେ ନିହାତି ପ୍ରୁଫ୍ ଥିବ, ନିହାତି ପ୍ରୁଫ୍ ଥିବ, ତାଙ୍କୁ ମାଗନ୍ତୁ, ସ୍ନିଗ୍ଧାରାଣୀ ସୁନାକୁ ମୁଁ କେଉଁଠି ବିବାହ କରିଛି, ମନ୍ଦିରରେ ନା ବେଦିରେ, କେଉଁଠି ବିବାହ କରିଛି ପ୍ରୁଫ୍ ଦିଅନ୍ତୁ, କିଛି ଫଟୋ ଅଛି ତାଙ୍କ ପାଖରେ, ଆମର ଜଏଣ୍ଟ ଫଟୋ ଅଛି,
ଫୁଲମାଳ ଗଳାଗଳିରେ ଫଟୋ ଅଛି, କୁଣ୍ଡାକୁଣ୍ଡି ହୋଇକି ମାନେ ରୋଡ଼ରେ ବୁଲିବାର ଫଟୋ ଅଛି, ଇଏ ଗୋଟାଏ ମାନେ ଗୋଟେ କ'ଣ ସମାଜକୁ ଗୋଟେ ଗୋଟେ ଖାଲି ମାନେ ଗୋଟେ ଫାଲତୁ ନ୍ୟୁଜ୍ ଗୁଡ଼ା ଯାଉଛି, ଏଗୁଡ଼ା ଗୋଟେ ମାନେ ଗୋଟେ ରଙ୍ଗ ମେସେଜ୍ ଯାଉଛି। ଗୋଟେ ଆକ୍ସିଡେଣ୍ଟ କେସ୍ଟାକୁ ଗୋଟେ ଫ୍ୟାମିଲି କେସ୍ କରୁଛନ୍ତି, ଯଦି ଫ୍ୟାମିଲି କେସ୍ କରୁଛନ୍ତି ତା ଉପରକୁ ଯାଆନ୍ତୁ, ତାଙ୍କ ଫ୍ୟାମିଲି ତାଙ୍କ ଫ୍ୟାମିଲିରେ ଦେଖନ୍ତୁ ତାଙ୍କ ନାଁ ତାଙ୍କମାନଙ୍କ ନାଁରେ କେତେ କେସ୍ ଅଛି, ତାଙ୍କ ଘରର ମାଆ ଭଉଣୀ କାହାକୁ ଧରିକି ସବୁ ଶୋଇଛନ୍ତି, ମୋ ପାଖରେ ଫଟୋ ଅଛି, ନେବେ କି? ମୁଁ ଭାବୁଛି ସେ ରାଉରକେଲା ପାଖରେ ଅଛନ୍ତି, ରାଞ୍ଚି ବୋଧେ ସେଇଠି, ସେଇଠିକି ଯିବେ ବୋଧେ, ପାଗଳାମୀ ହେଇଗଲେଣି, ତାଙ୍କ ମୁଣ୍ଡ କିଛି କାମ କରୁନି ବୋଧେ, ସେ କ'ଣ ପାଇଁ ହେଲେ ସିଏ ଜାଣିଥିବେ, ତାଙ୍କର ସ୍ପଷ୍ଟୀକରଣ ସେ ଯାହା ରଖିଛନ୍ତି। ମୁଁ ତାଙ୍କୁ କହିଛି ମିଡ଼ିଆ ମାଧ୍ୟମରେ କହିଛି, ଏବେ ବି କହୁଛି, ମୋତେ ଯଦି ଅପରାଧୀ ଯେମିତି ସଜେଇଛନ୍ତି ଭୁଲ ମକା ନଯାଏ ଅଦରେ, ତାଙ୍କ ନାଁରେ ତ ମୁଁ ନିଶ୍ଚୟ କାଲି କେସ୍ କରିବି, ଡିଫାମେସନ୍ ସୁଟ୍ କରିବି ତାଙ୍କ। ହଁ କାହିଁ କଥା ହେବେନି, କିଛି ଭୁଲ କରିନୁ ମାନେ କଥା ହେବାର କିଛି ନାହିଁ, କିଛି ତ ଇଏ ନାହିଁ, କାହିଁ କଥା ହେବେନି, କଥା ହେଉଛି ସିଏ ବି ପଡ଼ିଛନ୍ତି ମାନେ ଆକ୍ସିଡେଣ୍ଟରେ, ସିଏ ବି ମାନେ ଇଞ୍ଜୁର୍ଡ ହେଇଛନ୍ତି, ମୁଁ ବି ହେଇଛି, ମୋ ଛାତି ବା ମୁଁ ଆମ ପାଖରେ ଦେଖନ୍ତୁ, ଆପଣ ମେଡ଼ିକାଲ ଆମ ରିପୋର୍ଟ ଦେଖନ୍ତୁ। ହଁ ତାଙ୍କର ମୁଁ ଶୁଣିଛି, ତାଙ୍କର ଯାହା ପେପର ଫେପର ଟିଭିରେ ବାହାରିଛି ତାଙ୍କର ଝିଅମାନଙ୍କ ସହିତ ସମ୍ପର୍କ ଅଛି ବୋଲି ମୁଁ ଶୁଣିଛି, ଆପଣ ବି ନ୍ୟୁଜ୍ରେ ବାହାର କରିଛନ୍ତି, ଆପଣ ଦେଖିଥିବେ ସମ୍ପର୍କ ଅଛି, ଝିଅମାନଙ୍କ ସହିତ ସମ୍ପର୍କ ନଥିଲେ ଭଲ ମଣିଷ ହୋଇଥିଲେ ସ୍ତ୍ରୀଟା କାହିଁ ତାକୁ ଛାଡ଼ିବ, ତାହେଲେ ଗୋଟେ ହାତରେ ତାଳି ବଜେ କି? ତାଙ୍କର ଯଦି ପୁରୁଷତ୍ୱ ଥିଲା ତାଙ୍କ ସ୍ତ୍ରୀ ତାକୁ କାହିଁ କ'ଣ ପାଇଁ ଛାଡ଼ିଲା, ଏତେ ମାନେ ପୁରୁଷତ୍ୱ ପଣିଆ ଅଛି, ଏତେ ଲେକ୍ଚର ହେଲେ କ'ଣ ହେଇଗଲା, ସେଠୁ ଲେକ୍ଚର ହେଲେ କ'ଣ ଦୁନିଆରେ ସବୁ କିଛି ସେ ଜାଣିଯାଇଛନ୍ତି, ଲେକ୍ଚର ହେଲେ ମାନେ କ'ଣ ସ୍ତ୍ରୀକି ମାଡ଼ ମାରିବ, ଲେକ୍ଚର ତ ଅଛନ୍ତି ଏତେ, ହଁ ବହୁତ ମାଡ଼ ମାରିଛନ୍ତି, ତାଙ୍କ ସ୍ତ୍ରୀ କେସ୍ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ଗୋଡ଼େ ଗୋଡ଼ିଏ ମାଡ଼ ମାରିଛନ୍ତି, ବାଡ଼ିକି ମୁହଁ ଫୁହଁ ଫଟେଇଛନ୍ତି, ଲୋକ ଆଣିକି ରେପ୍ କରିବା ପାଇଁ ଇଏ କରୁଛନ୍ତି, ଧନ୍ଦା କରିବା ପାଇଁ ତାକୁ ଧରେଇଛନ୍ତି, ସବୁ କିଛି କରେଇଛନ୍ତି, ଆଣିଲେ ମାନେ କେମିତି, ଗୋଟେ ବନ୍ଧୁ ବନ୍ଧୁ ହେଲେ ଆପଣ ଜାଣିବେନି କି, ଆପଣ ବନ୍ଧୁ ଆପଣଙ୍କୁ କିଛି କହୁନାହାନ୍ତି କି, ନା କହୁଛନ୍ତି ନା କହୁନାହାନ୍ତି, ଆଉ ତାହେଲେ କେମିତି ମୁଁ ଜାଣିବିନି, ଏତେ ଜାଣିବାର କିଛି ତ, ଜାଣିବା ନ ଜାଣିବାର କିଛି ତ ଏଥିରେ ଇଏ ନାହିଁ।